ବାଃ ବଢ଼ିଆ, ନିଜ ବାୟୋଡାଟା କେତେ ସୁନ୍ଦର ଭାବେ ବନେଇଛନ୍ତି। ଓ ତାହେଲେ ସେ ଜଣେ କମ୍ପ୍ୟୁଟର ସାକ୍ଷର ଛାତ୍ର। ତିଆରି କରନ୍ତୁ ସୁନ୍ଦର ବାୟୋଡାଟା ଓ ଆହୁରି ଅନେକ କିଛି। ଧନ୍ୟବାଦ ଓଏସ୍ସିଆଇଟି। ଓଏସ୍ସିଆଇଟି ଏକ ପୂର୍ଣ୍ଣାଙ୍ଗ କମ୍ପ୍ୟୁଟର ପାଠ୍ୟକ୍ରମ। କେତେ ସୁନ୍ଦର ପ୍ରୋଜେକ୍ଟ! ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ସେ ଜଣେ କମ୍ପ୍ୟୁଟର ସାକ୍ଷର ଛାତ୍ର। ତିଆରି କରନ୍ତୁ ସୁନ୍ଦର ପ୍ରୋଜେକ୍ଟ ରିପୋର୍ଟ, ବହି ମଲାଟ ଓ ଆହୁରି ଅନେକ କିଛି। ଧନ୍ୟବାଦ ଓଏସ୍ସିଆଇଟି। ଓଏସ୍ସିଆଇଟି ଏକ ପୂର୍ଣ୍ଣାଙ୍ଗ କମ୍ପ୍ୟୁଟର ପାଠ୍ୟକ୍ରମ। ଲମ୍ବା ଧାଡ଼ିରେ ଛିଡ଼ା ହେବା କଥା ଏଣିକି ଭୁଲି ଯାଆନ୍ତୁ। ଏବେ ମୁଁ ମୋ ବିଲ୍ ଅନଲାଇନ୍ ଦାଖଲ କରୁଛି। ନିଜର ମୂଲ୍ୟବାନ ସମୟ ତ ବଞ୍ଚେଇଲି, ତା ସହ ପ୍ରଶଂସା ବି ପାଇଲି। ଜାଣନ୍ତୁ ଅନଲାଇନ୍ରେ ଜିନିଷ କିଣା, ଟିକେଟ୍ ବୁକିଂ ଓ ଆହୁରି ଅନେକ କିଛି। ଧନ୍ୟବାଦ ଓଏସ୍ସିଆଇଟି। ଓଏସ୍ସିଆଇଟି ଏକ ପୂର୍ଣ୍ଣାଙ୍ଗ କମ୍ପ୍ୟୁଟର ପାଠ୍ୟକ୍ରମ। ସମସ୍ତଙ୍କୁ ଜଣ ଜଣ କରି ନିମନ୍ତ୍ରଣ କରାଯାଇଥିଲା ଓ ସମସ୍ତେ ବୃକ୍ଷରୋପଣ ପାଇଁ ଉପସ୍ଥିତ ଅଛନ୍ତି। ଶିଖନ୍ତୁ ଅନେକ ଲୋକଙ୍କ ନାଁ ଠିକଣା ଲେଖି ମାତ୍ର କେଇ ମିନିଟରେ ନିମନ୍ତ୍ରଣ ପଠାଇବାର କୌଶଳ ଓ ଆହୁରି ଅନେକ କିଛି। ଧନ୍ୟବାଦ ଓଏସ୍ସିଆଇଟି। ଓଏସ୍ସିଆଇଟି ଏକ ପୂର୍ଣ୍ଣାଙ୍ଗ କମ୍ପ୍ୟୁଟର ପାଠ୍ୟକ୍ରମ। ସାବାସ! ଏକ ଫଟୋ ଆଲବମ୍ର ସୁନ୍ଦର ପ୍ରଦର୍ଶନରୁ ହିଁ ପ୍ରକୃତରେ ଦର୍ଶକମାନେ ମଜା ପାଆନ୍ତି। ଶିଖନ୍ତୁ ଡିଜିଟାଲ ଫଟୋ ଆଲବମ୍ ତିଆରି ଓ ଆହୁରି ଅନେକ କିଛି। ଧନ୍ୟବାଦ ଓଏସ୍ସିଆଇଟି। ଓଏସ୍ସିଆଇଟି ଏକ ପୂର୍ଣ୍ଣାଙ୍ଗ କମ୍ପ୍ୟୁଟର ପାଠ୍ୟକ୍ରମ।